କାଳିଚରଣ, ଆଜିକା ଦିନରେ ଆମ ଓଡ଼ିଆ ସିନେମା ହେଉ କି ଟିଭିରେ ହେଉ, ଗୋଟେ ଆଗଧାଡ଼ିର ନାଁ। ଆପଣ ଅନେକ ଟିଭିରେ ପ୍ରୋଗ୍ରାମରେ ଆମେ ଆପଣଙ୍କୁ ଦେଖିଛୁ, ଫିଲ୍ମରେ ଦେଖିଛୁ। ତ ପ୍ରଥମେ ମୋତେ କୁହନ୍ତୁ, କାଳିଚରଣ ଆଚାର୍ଯ୍ୟ, ସଂକ୍ଷେପରେ ଯଦି ଆପଣଙ୍କ ନିଜ ପରିଚୟ ଦେବେ, କେମିତି ଦେବେ? ନମସ୍କାର, ମୁଁ କାଳିଚରଣ ଆଚାର୍ଯ୍ୟ, ଗୋଟେ କଳାକାର। ଆପଣମାନଙ୍କ ଭଲ ପାଇବା ପାଇଁ ତିଆରି ହେଇଛି ଗୋଟେ କଳାକାରଟି। ବାବାଙ୍କ ନାଁ ହେଉଛି ଶ୍ରୀ ବୁଦ୍ଧିବନ୍ତ ଆଚାର୍ଯ୍ୟ, ମା ହେଉଛନ୍ତି ଶ୍ରୀମତୀ ପଦ୍ମାବତୀ ଆଚାର୍ଯ୍ୟ ଆଉ ଘର ହେଉଛି ଜେକେପୁର, ରାୟଗଡ଼ା ଆଉ ଏଇ ଭୁବନେଶ୍ୱର ରହୁଛି। ବାପା ମା ବୋଥ ଟିଚର୍, ରିଟାୟାର୍ଡ଼ ପର୍ସନ୍। ମୁଁ ଜଣେ ଅଭିନେତା। ଚାଲିଛି ଜୀବନ ଏମିତି ଆଗକୁ। ପ୍ରେମ ଫ୍ରେମ ବି ହେଇନି ନା ବାହା ବି ହେଇନି? ନା, ପ୍ରେମ ତ ଲାଇଫରେ ହେଇଥିଲା, ଏବେ ନାହିଁ। ବର୍ତ୍ତମାନ ୱାର୍କ ଉପରେ ଟିକେ ଧ୍ୟାନ ଦେଉଛି। ବୟସ ବାହାଘର ପାଇଁ ବାପା ମା ଅଛନ୍ତି, ଗୋଟେ ଚଏସ୍ କରି ଆଉ ଦେଖିବା ଆଉ ତାପରେ ଆଗକୁ। ମୁଁ ଅଭିନୟ ଦୁନିଆକୁ କେମିତି ଆସିଲେ? ପାଠପଢ଼ା କ'ଣ? ପାଠପଢ଼ା ତ କହିବାକୁ ଗଲେ ମେଟ୍ରିକ୍ ପରେ ପ୍ଲସ୍ ଟୁ, ପ୍ଲସ୍ ଟୁ ଅଧା, ତାପରେ ଡିପ୍ଲୋମା କରିବାକୁ ଯାଇଥିଲି। ଡିପ୍ଲୋମାରେ ସେମିତି ଟିକେ ଭୁଲଭାଲ ହେଲା। ପ୍ରିନ୍ସ ଆମର ଯେ ଡିନ୍ ଅଛନ୍ତି, ତାଙ୍କୁ ବାଡ଼େଇଥିଲି, ରୋଲ୍ ବାଡ଼େଇକି ଘରକୁ ପଳେଇ ଆସିଥିଲି। ତାପରେ ଭଲ କ୍ୟାରିୟର ତାମାନେ ଆପଣଙ୍କର। ହଁ, ବହୁତ ବଢ଼ିଆ। କୋଉଟା କମ୍ପ୍ଲିଟ୍ କରିନାହାନ୍ତି, ଖାଲି ମେଟ୍ରିକଟା ବାପା ମା ଥିଲେ ବୋଲି ମେଟ୍ରିକ ନାଇଁ। ନେଇଗଲେ। ନାଇଁ, ତାପରେ ତାପରେ ପ୍ଲସ୍ ଟୁ ଅଧା, ଡିପ୍ଲୋମା ଅଧା। ତାପରେ କମ୍ପ୍ଲିଟ୍ କଲି ଆସିକି ଭୁବନେଶ୍ୱରରେ ଭଉଣୀର କଲେଜରେ। ସିଭିଲ୍ ଇଞ୍ଜିନିୟର ଜଣେ ମୁଁ, ଡିପ୍ଲୋମା ଜଣେ, ଡିପ୍ଲୋମା ହୋଲ୍ଡର। ITI ପରେ କଲି, ଡିପ୍ଲୋମା କଲି। ତାପରେ ଏଇ ଲାଇନ୍ ପ୍ରତି ଗୋଟେ ଥିଲା ସ୍ୱପ୍ନ ନୁହଁ, ଗୋଟେ ପେସା କରିବାର ଇଚ୍ଛା ଥିଲା। ତେଣୁ ସେ ଗୋଟେ ଏଇ ଲୟ ଲକ୍ଷ୍ୟରେ ଚାଲିଛି ଆଉ। କେବେ ଆସିଲେ, କେମିତି ଆସିଲେ ଏବଂ ମୁଁ ଘଟଣାବଳୀ କୁହନ୍ତୁ। ମୁଁ ଆସିଥିଲି, ହେଇଗଲା 17 ବର୍ଷ I think ହେଇଗଲା ମୋତେ ଏଇଠି। ମୁଁ ଆସିଥିଲି, କଟକ ପଳେଇ ଆସିଥିଲି। ମେଲୋଡ଼ି ଟ୍ରୁପ୍ରେ ଥିଲି, ଗୋଟେ ଆଙ୍କରିଂ କରୁଥିଲି ସେଠି। ସେଇଟା ଆଙ୍କରିଂ ଶିଖିଲି, ଆଙ୍କରିଂ ମାନେ କ'ଣ ସେ। ତାପରେ ବବି ସାର୍ଙ୍କ ପାଖରେ ମୁଁ ଡ୍ୟାନ୍ସ ଶିଖିଲି। ତାପରେ ଫାଷ୍ଟ ମୁଁ ଟିଭିରେ ଏଣ୍ଟ୍ରି କଲି, I think first serial ମୋର ଥିଲା ପପୁ ବ୍ୟୁଟି ପାର୍ଲରରେ। ସେଇଠି ଗୋଟେ ଇଣ୍ଟରଭ୍ୟୁ ଭଳିଆ ଗୋଟେ ଭାଇଙ୍କ, ପପୁ ଭାଇଙ୍କର ଚାଲିଥିଲା ପ୍ରୋଗ୍ରାମ୍। ତାପରେ ସେକେଣ୍ଡ ଚାନ୍ସ ଆରମ୍ଭ ହେଲା ମୋର ଫାଲତୁ କଥାରୁ, ମୋର କମେଡ଼ି କ୍ୟାରିୟର ଆରମ୍ଭ ହେଲା ସେଠି। ତାଙ୍କଠୁ ସେ ଗୁଡୁ, ମୁଁ, ଜ୍ଞାନ ଭାଇ, ପପୁ ଭାଇ, ଆମେ ସବୁ ସେ ଜାଗାରେ ମୁଁ ଚାନ୍ସ ପାଇଲି ଫାଷ୍ଟ। ତାପରେ ପପୁ ଭାଇଙ୍କ ସହିତ କଣ୍ଟିନ୍ୟୁ ଚାଲିଲା। ତାପରେ ଫିଲ୍ମ ବାଳୁଙ୍ଗା ଟୋକା ଚାନ୍ସ, ତାପରେ ଚୌକା ଛକା। ତାପରେ ମୁଁ ଫାଷ୍ଟ ଚୌକା ଛକା ଗଲା ପରେ ଦେଖିଲି ଆର୍ଏଫ୍ସି କ'ଣ ଦେଖିଲି। ଆର୍ଏଫ୍ସି ନାଁ ରାମୋଜୀ ଫିଲ୍ମ ସେଠି ଦେଖିନଥିଲି, ଶୁଣିଲି, ତାପରେ ସେ ଦେଖିଲି। ତାପରେ ଏଇ ଆମର ଏଇ ଷଣ୍ଢ ମାର୍କା, ତାପରେ ରଙ୍ଗିଲା ଟୋକା, ତାପରେ ଚାଲିଲା ଆମର ଅନୁ ଭାଇଙ୍କ ସହିତ ଫିଲ୍ମ ଚାଲିଲା, ସେ ବି ସପୋର୍ଟିଂ କ୍ୟାରେକ୍ଟର ପାଇଲି। ଏମିତି ହେଇ ଚାଲି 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 ଆଗକୁ ଗଲା। ତାପରେ ନେଗେଟିଭକୁ ଗଲି। ନେଗେଟିଭରେ ଫାଷ୍ଟ ଚାନ୍ସ ଦେଲେ ଅନୁ ଭାଇ, ତାଙ୍କ ଫିଲ୍ମ ଗୋପାଲି। ସେଥିରେ ମୁଁ କ୍ୟାରେକ୍ଟର ସେଠି ଚେଞ୍ଜ ହେଲା, ଟ୍ରାକ୍ ଅଲଗା। ମାନେ ଏଇଠୁ ଏଣ୍ଟ୍ରି ମୋର ପପୁ ଭାଇଙ୍କ ପାଖରୁ ମୋର ଟର୍ଣ୍ଣିଂ ପଏଣ୍ଟଟା ହେଲା ଭିଲେନ୍ ଟ୍ରାକ୍ଟା। କଳାକାର ଜୀବନକୁ ଭିଲେନ୍ ଟ୍ରାକ୍ ମୁଁ ନନ୍ଦୁର ଜାଗା ଯେଉଁ ପରିଚୟଟା ପାଇଲି। ସେଇ ଗପ ହେଲେ ବି ସତର ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଥିଲା। ସେଇ ଡାଇଲଗ୍ଟା ଆପଣ କହିଲେ, ସେଇ ମୁଣ୍ଡ ଫୁଣ୍ଡ ହଲେଇକି ଯେଉଁ କହୁଥିଲେ। ଏଇଟା ନନ୍ଦୁର ଜାଗା, ମୋ ଜାଗା କହିଲି ନା, ଜାଗା ମୋର, ବର୍ଷା ଦିନ ଆଉ ସେ ବର୍ଷା ପ୍ରେମରେ ମୁଁ କିନ୍ତୁ ଭିଜିବାକୁ ଚାହେଁ। ଏଇ ଡାଇଲଗ୍ଟା ଥିଲା ମୋର। ବଢ଼ିଆ। ତାପରେ ଚେନ୍ ଫେନ୍ କ'ଣ ଫିଙ୍ଗିକି? ଆଜ୍ଞା, ତାପରେ ବହୁତ ବଳେ ଖାଉଛି। ତାପରେ ଚାଲିଲା, ଫିଲ୍ମ ଚାଲିଲା କଣ୍ଟିନ୍ୟୁ। ଏବେ କରେଣ୍ଟଲି କ'ଣ ଚାଲିଛି, କ'ଣ ଆଗକୁ ସମ୍ଭାବନା, କ'ଣ ଘଟଣା ସବୁ ଅଛି? ଏବେ ସବୁ ଫିଲ୍ମ ଗୁଡ଼ା ମାନେ ରିଲିଜ୍ ହେବାର ଅଛି, ୱେଟିଂରେ ଅଛି। କ'ଣ କ'ଣ ସିନେମା ସବୁ ଅଛି? ଟି ଗଣେଶ ଭାଇଙ୍କର କରିଥିଲି ହତ୍ୟା। ତାପରେ ଅନୁପ ଦା ଲଭର ବୟ ସୁରଜ ସହିତ, ସୁରଜ ତ୍ରିପାଠୀ, ତାଙ୍କ ସହିତ କରିଛି। ତାପରେ ଆମର ତାପରେ ଆଉ ଆଉ ଟିକେ କିଛି ପାର୍ଟ ହେଉଛି କାବୁଲା ବାରମୁଲା ଆସୁଛି ଦଶହରାରେ ଆପଣଙ୍କର। ତାପରେ ଅଜାତ ଶତ୍ରୁ ଫିଲ୍ମ, ସେଇଟାରେ ବି ମୁଁ ଭିଲେନ୍ ଟ୍ରାକ୍ କରିଛି, ରିସେଣ୍ଟ ଆସିବ। ଆଉ କାବୁଲା ବାରମୁଲା ଦଶହରାରେ ଆସୁଛି, ଛୋଟିଆ କ୍ୟାରେକ୍ଟର ପାଇଛି। ଆଉ ଏବେ ରିସେଣ୍ଟଲି ଏଇ ଯେଉଁ ଜାଗା ଉପରେ ଅଛି ଆପଣଙ୍କ ପାଖରେ, ଏଇ ଯେଉଁ ଜୋକରରେ ମୁଁ ପପୁ ଭାଇଙ୍କ, ମୁଁ, ଜ୍ଞାନ ଭାଇ, ରବି ଆଉ ଆମେ ସବୁ ଗୋଟେ ଫ୍ରେଣ୍ଡ ହେଇଛୁ। ସାଙ୍ଗ କ୍ୟାରେକ୍ଟର ମୁଁ କରିଛି ସେଠି, ସୁନ୍ଦର ଚରିତ୍ରଟେ। ଲକ୍ଷ୍ୟ କ'ଣ ଅଛି ଭବିଷ୍ୟତକୁ? ଆଗକୁ କ'ଣ କରିବେ? ଅଭିନୟ କରିବେ ନା ଡିରେକ୍ସନ୍ ଦେବେ ନା କୋରିଓଗ୍ରାଫି କରିବେ? ନାଇଁ ନାଇଁ, ଲକ୍ଷ୍ୟ ହେଉଛି ମୋର କେବଳ ଅଭିନୟ। ଆଉ ଯେଉଁ ମୁଁ ଯେଉଁ ବର୍ତ୍ତମାନ କୋରିଓଗ୍ରାଫି ବି କରୁଛି ମୁଭିରେ ଚିଆ ସାର୍ଙ୍କ ସହିତ, ଅମୀରପତି ସାର୍, ଚିଆ ସାର୍ଙ୍କ ସହିତ ସବୁବେଳେ ତାଙ୍କ ଆସିଷ୍ଟାଣ୍ଟ ସାର୍। ଏଇଟା ଗୋଟେ ହେଉଛି ବଞ୍ଚିବାର ଆଉ ଗୋଟେ ବାଟ ସେଇଟା, କିଛି ଫାଇନାନ୍ସ ପାଇଁ। ତାପରେ ସେ ଦ୍ୱାରା କିଛି ଲୋକ ସମ୍ପର୍କ ମୋର ବଢ଼ି ଯାଉଛନ୍ତି, ତା ଦ୍ୱାରା କିଛି ପଇସା ପାଉଛି। ସେଇଟା ବି ସତ କଥା, ଖୋଲା କଥା ଆପଣଙ୍କ ସହିତ ମୁଁ କହୁଛି। ଆଉ କିଛି ଶିଖୁଛି ମଧ୍ୟ ନୂଆ ନୂଆ ଜିନିଷ। ଡିରେକ୍ଟର ହେବାର ମୋର ସ୍ୱପ୍ନ ନାହିଁ, ମୋର କେବଳ ଅଭିନୟ ହେବାର ଅଛି ଲକ୍ଷ୍ୟ। ଯେମିତି କି ଓହ୍ଲେଇବି, ଅଟୋଗ୍ରାଫ ନେଉଥିବେ, ମେରା ଯେଉଁ କହନ୍ତି ମେରା ଏକ ଖାବ ହେ, ଯେଉଁ ସ୍ୱପ୍ନ, ସ୍ୱପ୍ନଟା ସେଇଟା ହେଉଛି ମୋର ବଡ଼ ଜିନିଷ। ଧନ୍ୟବାଦ। ଜୋକର ସିନେମା ଆପଣଙ୍କର ପ୍ରଥମ ସିନେମା, ସେ ବାବଦକୁ ଆପଣ କ'ଣ କହିବେ? ଜୋକର ସିନେମା ଯିଏ ଶୁଣିଲେ ଭାବି ମାନେ ଭାବିବେ ଯେ ଏଇଟା ଗୋଟେ କମେଡ଼ି ଫିଲ୍ମ ହେଇଥିବ, କିନ୍ତୁ ଏଇଟା ଗୋଟେ ଜୋକର ଆତ୍ମଜୀବନୀ ଚରିତ୍ର, ଅନ୍ୟକୁ ହସୁଥିବା ମଣିଷ। ସିନେମା ବାବଦକୁ କ'ଣ କୁହନ୍ତୁ? ଜୋକର ସିନେମା, ଜୋକର କେବେ ରିଲିଜ୍ ହେବ, କ'ଣ କଥା, ତା ବାବଦକୁ ଆସିବ। କ'ଣ ପ୍ଲାନିଂ, ମ୍ୟୁଜିକ୍ ଫ୍ୟୁଜିକ୍ କ'ଣ ସଂଗଠନ? ମ୍ୟୁଜିକ୍ ପପୁ ପମ୍ପମ୍, ପପୁ ଭାଇ ଜଣେ। ଆଉ ଟିକେ ଗୋଟେ ମିନିଟ୍। ଗୀତ ବହୁତ ବଢ଼ିଆ ହେଇଛି, ବହୁତ ଜଲ୍ଦି ଆପଣ ଶୁଣିବେ। କରୁଛି ର, କରୁଛି। ଆଉ ରିଲିଜ୍? ରିଲିଜ୍ କାଳୀ ପୂଜା ଆମର ଲକ୍ଷ୍ୟ ଅଛି, ବାକି ଭଗବାନଙ୍କ ବରାଦ। ଅଲଗା ଷ୍ଟାର କାଷ୍ଟ ସବୁ କିଏ ଅଛନ୍ତି? ଷ୍ଟାର କାଷ୍ଟ ବାବଦରେ ଅନିତା ଆପା ଅଛନ୍ତି, ଅନିତା ଦାସ, ପ୍ରଦ୍ୟୁମ୍ନ ଲେଙ୍କା, ଦୁଷ୍ମନ୍ତ ପଣ୍ଡା, ଲିପ୍ସା। ତେବେ ଓଡ଼ିଆ ଦର୍ଶକଙ୍କୁ କ'ଣ କହିବେ ସିନେମା ବାବଦକୁ? ବହୁତ ବଢ଼ିଆ ଫିଲ୍ମ, ଆପଣ ଦେଖନ୍ତୁ। ଧନ୍ୟବାଦ।